ଗଣତନ୍ତ୍ରର ମହାନ ଚମତ୍କାରିତାରେ ଆଜି ଓଡ଼ିଶା ମାଟି ଚମକି ଉଠିଛି। ଗରିବ ସାନ୍ତାଳ ଆଦିବାସୀ ପୁଅ ମୋହନ ଚରଣ ମାଝି ଆଜି ଅପରାହ୍ନରେ ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝିଙ୍କ ନାମ ମୁଖ୍ୟମନ୍ତ୍ରୀ ପଦ ପାଇଁ ଘୋଷଣା ହୋଇଛି। ଏଥିସହିତ ଦୁଇଜଣ ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଏବଂ ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ାଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ତେବେ ବିଧାୟକ ଦଳ ବୈଠକ ପରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ପହଞ୍ଚି ସରକାର ଗଠନ ପାଇଁ ଦାବି କରିଛନ୍ତି ବିଜେପି ତୁଙ୍ଗ ନେତା ସମୂହ। ମୋହନ ଚରଣ ମାଝି ସରସ୍ୱତୀ ଶିଶୁ ମନ୍ଦିରରେ ଦିନେ ଆଚାର୍ଯ୍ୟ ଭାବେ ଆରମ୍ଭ କରିଥିଲେ ତାଙ୍କ ବୃତ୍ତିଗତ ଜୀବନ। ଏହାପରେ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ପଦ ପାଇଁ ମନୋନୀତ ହୋଇଛନ୍ତି ମୋହନ ମାଝି। କେନ୍ଦୁଝର ବିଧାନସଭା କ୍ଷେତ୍ରରୁ ସେ ଚାରିଥର ବିଧାୟକ ହୋଇଥିଲେ। ବିଜେପି ଓଡ଼ିଶା ଏସ୍ଟି ମୋର୍ଚ୍ଚାର ସେ ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଥିଲେ। ପୂର୍ବ ବିଧାନସଭାରେ ମୋହନ ମାଝି ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ମୋହନ ମାଝି ମୁଖ୍ୟମନ୍ତ୍ରୀ ଭାବେ ଆଜି ଅପରାହ୍ନରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜେପିର ତୁଙ୍ଗ ନେତାମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।